ପଞ୍ଚଗବ୍ୟ କ'ଣ, ଏହା କିପରି ପ୍ରସ୍ତୁତ କରାଯାଏ ଏବଂ ଏହାର ଉପକାରିତା କ'ଣ? ପଞ୍ଚଗବ୍ୟ ବିଷୟରେ ଜାଣିବା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ, ଯଦ୍ୱାରା ଆପଣ କୃଷି ସମ୍ବନ୍ଧୀୟ ବିଭିନ୍ନ ବିଷୟରେ ଜାଣିପାରିବେ। ତେବେ ଆସନ୍ତୁ ଜାଣିବା ପଞ୍ଚଗବ୍ୟ କ'ଣ। ଗୋମାତା ଠାରୁ ମିଳିଥିବା 5 ଗୋଟି ପଦାର୍ଥକୁ ମିଶାଇ ପ୍ରସ୍ତୁତ ହୋଇପାରୁଥିବା ଆୟୁର୍ବେଦିକ ଔଷଧକୁ ପଞ୍ଚଗବ୍ୟ କୁହାଯାଏ। ଏହା ଫସଲକୁ ସୁସ୍ଥ ସବଳ ହୋଇ ବଢିବାରେ ସାହାଯ୍ୟ କରିବା ସହ ବିଭିନ୍ନ ରୋଗପୋକ ଆକ୍ରମଣରୁ ମଧ୍ୟ ରକ୍ଷା କରିଥାଏ। ପଞ୍ଚଗବ୍ୟ ତିଆରି କରିବା ପାଇଁ ଏକ ମାଟି ହାଣ୍ଡିରେ 2 ଲିଟର ସଜ ଗାଈ ମୂତ୍ର, 1 କିଲୋଗ୍ରାମ ସଜ ଗାଈ ଗୋବର, 1 ଲିଟର ଗାଈ କ୍ଷୀର, 1 ଲିଟର ଗାଈ କ୍ଷୀରରୁ ପ୍ରସ୍ତୁତ ଦହି ଏବଂ 250 ମିଲିଲିଟର ଗାଈ ଘିଅ ନିଅନ୍ତୁ ଏବଂ ଭଲ ଭାବରେ 1 ଘଣ୍ଟା ପର୍ଯ୍ୟନ୍ତ ଏକ ବାଡ଼ି ସାହାଯ୍ୟରେ ଘାଣ୍ଟନ୍ତୁ। ତାହାପରେ ସେଥିରେ 150ରୁ 175 ଲିଟର ପାଣି ମିଶାଇ 1 ଏକର ଧାନ ଫସଲ ଉପରେ ଧାନ ତଳି ବା ପଲ୍ହା ରହିବାର 15 ଦିନ, 55 ଦିନ ଏବଂ 75 ଦିନରେ ଥରେ କରି ସିଞ୍ଚନ କରନ୍ତୁ। ଏହା ଗଛର ରୋଗପୋକ ସହନ ଶକ୍ତି ବଢ଼ାଇବାରେ ସହାୟକ ହୋଇଥାଏ। ତେଣୁ ରାସାୟନିକ କୀଟନାଶକ ବ୍ୟବହାର ବିନା ଚାଷୀ ଏକ ଭଲ ଅମଳ ପାଇଥାଏ। ପନିପରିବା ଫସଲରେ ମଧ୍ୟ ଏହାକୁ 15 ଦିନ ଅନ୍ତରରେ ସିଞ୍ଚନ କରାଯାଇ ଗଛକୁ ରୋଗ ପୋକ ଆକ୍ରମଣରୁ ରକ୍ଷା କରାଯାଇ ପାରିବ। ଆପଣ ହାଣ୍ଡି ଖତ ବିଷୟରେ ଜାଣନ୍ତି କି? ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଯଦି ଭିଡିଓଟି ଭଲ ଲାଗିଥାଏ, ତେବେ ଚାଷୀ ଭାଇ ମାନଙ୍କ ମଧ୍ୟରେ ସେୟାର କରିବେ ଏବଂ ଭିଡିଓଟି ଲାଇକ୍ କରିନେବେ। ଧନ୍ୟବାଦ।